କଳାହାଣ୍ଡି ଜିଲ୍ଲା କୋପସରା ବ୍ଲକ ଅନ୍ତର୍ଗତ ଧବେଞ୍ଚରା ଗାଁର କୁନା ପରଭୟଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। କୁନା ପରଭୟ ଦୋକାନରେ ବ୍ୟସ୍ତ ଥିବାବେଳେ ସ୍ତ୍ରୀ ଚମ୍ପା ଜ୍ୱରରେ ଘରେ ଶୋଇଥିଲେ। ପଡ଼ୋଶୀ ମହିଳା ଫୁଲମତୀ ପରଭୟ ନିଆଁ ଲାଗିଥିବାର ଦେଖି ଆଖପାଖ ପଡ଼ୋଶୀଙ୍କୁ ଡାକିଥିଲେ। ମୋର ତ ଆଜ୍ଞା 10-20 ହଜାର ଟଙ୍କା ସମାନ ଥିଲା, 20 ହଜାର ଟଙ୍କା ସମାନ ଥିଲା, ଆର୍ ମୋର 20 ହଜାର ଟଙ୍କା ଗୋଟେ ପୁଡ଼ିଗଲା। ଯେ ମୋର ତ ପିଲା ନି ଛୁଆ ନି ଜମି ନି ବାଡ଼ି ନି କିଛି ନି, ବେଲେ ମୋର ଦିଅ ନି କିଛି ନି, ମୋର ଭାଇ ମୋ ସାର୍ ପିଲାମାନେ ଜାଗା ଖଣ୍ଡା ଲାଗେ ବସାଇଛେ, ଆର୍ ଇ ଦୁକାନର ଆଶ୍ରା ନେ ମୁଇଁ ଚଲୁଛେ। ସେମାନେ ସାମାନ ଆଣି ଯିଏ ଆସିଲା ଭିତରେ କଲେ ବୁଢ଼ା ଧୋଇ କରି, ତାପରେ ନିକେନୁ ବୁଢ଼ୀକି ତ ସିରିୟସ୍ ଜ୍ୱର ହଉଥିଲା, ସେ ବୁଢ଼ୀ ମୋର ପୁଅ ଚାଡ଼େ ଜୁଏ ଜଲୁଛି ବେଲା କାଇଁ ଆମେ ତାର ବକଡ଼ାନେ ଧରିଥିବା ହେବା ବୋଲିକରି ମୁଇଁ ଡୋଡ଼ବ କିନା ପାଣି ଧରିକରି ଭିତରକେ ଫସିଲି ନା, ମୁଇଁ ଜଣେଲ ଉଡ଼ିଗଲା ସାର୍, ତାର ପିନ୍ଧିଲା କପଡ଼ା ଖଣ୍ଡେ ଅଛି, ଆର୍ କିଛି ଖାଇବାକେ ଅନାଦ ବି ନେଇ କି ପିନ୍ଧିବାକେ କନା ବି ନେଇ, ତାର ପୁଅ ନେଇ ପାଟି ଭାଇ ନେଇ କିଛି ନେଇ, ଖାଲି ବୁଢ଼ା ବୁଢ଼ୀ କେବଳ ଦୁଇଟା ରହିଛନ୍। ପଞ୍ଚାୟତ ଥରୁ କିଛି ସୁବିଧା ଦିଆଯାଉ ବୋଲିକିରି ମୁଇଁ ସବୁ ଇମାନକେ ଆରେଞ୍ଜମେଣ୍ଟ କଲି, ଯାଇକିରି ଆର୍ଆଇକେ କମ୍ପ୍ଲେନ୍ ଦେଲି। ଆର୍ଆଇକେ କମ୍ପ୍ଲେନ୍ ଦେଲା ପରେ ଆର୍ଆଇ ବେଲା ହଉ ଠିକ୍ ଅଛେ, ତା ରହିବା ଲାଗି କିଛି ବନ୍ଦୋବ୍ୟସ୍ତ କରାଯାଉ ବେଲା ପରେ ସେମାନେ ତମ୍ବୁ ଫମ୍ବୁ ଟିକେ ଦେଲେ, ଆଣିକି ସେମାନଙ୍କୁ ଦେଲୁ। ଆମର ପଞ୍ଚାୟତ ଥରୁ ଏବେ ବର୍ତ୍ତମାନ ଲାଗି ତାଙ୍କର ଖାଦ୍ୟ ବ୍ୟବସ୍ଥା କରାଯିବା। ଘର ଓ ଦୋକାନ ଲାଗି ରହିଥିବା ଯୋଗୁଁ କିଛି ତୈଳ ଦ୍ରବ୍ୟ ଥିବାରୁ ଖୁବ୍ କମ୍ ସମୟରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁଟିକୁ ଆୟତ୍ତ କରିଥିଲେ। ଘର ଓ ଦୋକାନର ଅନେକ ସାମଗ୍ରୀ ଜଳିଯିବା ସହିତ 2000 ଟଙ୍କା ମଧ୍ୟ ନିଆଁରେ ଜଳିଯାଇଛି। ଘଟଣାସ୍ଥଳରେ ଡୁଡୁକା ଠେଙ୍ଗା ସମିତି ସଭ୍ୟ ପହଞ୍ଚି 500 ଟଙ୍କା ସହାୟତା ରାଶି ଦେଇଥିଲେ। କଳାହାଣ୍ଡି କୋକ୍ସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।